ଯେଉଁ ମଣିଷ ନମ୍ର ଓ ଭଦ୍ର ତାଙ୍କୁ ସମସ୍ତେ ଭଲ ପାଆନ୍ତି। ଅନେକ ବିଶେଷ ଗୁଣର ଅଧିକାରୀ ହୋଇ ଯେଉଁମାନେ ଗର୍ବ କରନ୍ତି ନାହିଁ ସେମାନେ ଲୋକଙ୍କ ହୃଦୟ ଜିଣନ୍ତି। ଅନେକଙ୍କ ହୃଦୟରେ ସ୍ଥାନ ପାଇଥିବା ଜଣେ ଲୋକପ୍ରିୟ ମଣିଷଙ୍କର ହୃଦୟର କିଛି କଥା କହିବି। ସେ ହେଲେ ଅନୁ ଚୌଧୁରୀ। 1979 ଅଗଷ୍ଟ 30 ତାରିଖରେ ଭୁବନେଶ୍ୱରରେ ଜନ୍ମ ହୋଇଥିଲେ ଅନୁ ଚୌଧୁରୀ। ତାଙ୍କ ବାପାଙ୍କର ନାମ ରବି ଚୌଧୁରୀ ଓ ମାଆଙ୍କର ନାମ ସୌଦାମିନୀ ଚୌଧୁରୀ। ଅନୁଙ୍କର ବାପା ରବି ଚୌଧୁରୀ ଫିଲ୍ମ ମେକଅପ୍ ମ୍ୟାନ୍ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ ଓ ପରେ ଫିଲ୍ମ ଏଡିଟର ଭାବେ କାର୍ଯ୍ୟ କରିଥିଲେ। ଅନୁ ରମାଦେବୀ ମହିଳା ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ ଶେଷ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ। ତାଙ୍କର ପ୍ରଥମ ଅଭିନୀତ ଚଳଚ୍ଚିତ୍ର ଥିଲା ମା ଗୋଜବାୟାଣୀ। କିନ୍ତୁ ଏହା ପୂର୍ବରୁ ଶିଶୁ କଳାକାର ହିସାବରେ ସେ ମମତା ମାଗେମୁଲ ଓ ବଧୁନି ରୂପମାରେ ଅଭିନୟ କରିଥିଲେ। ଆପଣ ଜାଣନ୍ତି ଅନୁ ତାଙ୍କ ବାପାଙ୍କ ପାଇଁ ଚଳଚ୍ଚିତ୍ରରେ ଅଭିନୟ କରିପାରିଲେ ବୋଲି କୁହନ୍ତି। ଅନୁ ଯେତେବେଳେ ଛୋଟ ଥିଲେ ତାଙ୍କ ବାପା ତାଙ୍କୁ ଛୋଟ ରୋଲ୍ଟିଏ କରିବା ପାଇଁ ପଚାରିଥିଲେ। କଣ୍ଢେଇ ଲୋଭରେ ଅନୁ ଫିଲ୍ମରେ ଅଭିନୟ କରିବା ପାଇଁ ରାଜି ହୋଇଯାଇଥିଲେ ଏବଂ ଅଭିନୟ କରିଥିଲେ। ଚଳଚ୍ଚିତ୍ର ମା ଗୋଜବାୟାଣୀରୁ ଅଭିନୟ ଆରମ୍ଭ କରିଥିବା ଅନୁ ନିଜର ଅଭିନୟ ଦ୍ୱାରା ଅନେକ ହୃଦୟ ଜୟ କରିଛନ୍ତି। ପ୍ରାୟ 65 ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଅନୁ। ତାଙ୍କ ଅଭିନୀତ ଫିଲ୍ମ ସମୟ ଖେଳୁଛି, ଚକା ଭଉଁରୀ, ସାବତ ମା, ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ, ଲାଲ ଟୁକ୍ଟୁକ୍ ସାଧବ ବୋହୂ, ଶାଶୁଘର ଚାଲିଯିବି, ପୁଅ ମୋର ଜଗତ ଜିତା, କଥାନ୍ତର ଆଦି ଚଳଚ୍ଚିତ୍ରକୁ ଖୁବ୍ ପସନ୍ଦ କରନ୍ତି ଦର୍ଶକ। କେବଳ ଓଡ଼ିଆ ଇଣ୍ଡଷ୍ଟ୍ରି ନୁହେଁ, ତେଲୁଗୁ, ବଙ୍ଗଳା ଏବଂ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି ଅନୁ ଚୌଧୁରୀ। ତାଙ୍କ ଅଭିନୀତ ପ୍ରତ୍ୟେକ ଚଳଚ୍ଚିତ୍ରକୁ ଦର୍ଶକ ପସନ୍ଦ କରନ୍ତି। ଆକ୍ଟିଂ ହେଉଛି ତାଙ୍କ ପାଇଁ ଅକ୍ସିଜେନ୍ ଏବଂ ଜୀବନ। ଆକ୍ଟିଂକୁ ଛାଡ଼ି ବଞ୍ଚିପାରିବେନି ବୋଲି ଅନୁ କୁହନ୍ତି। ଅନୁ ଆକ୍ଟିଂକୁ ଯେତିକି ଭଲ ପାଆନ୍ତି ସେତିକି ମଧ୍ୟ ପ୍ରାଧାନ୍ୟ ଦିଅନ୍ତି ପରିବାରକୁ, ନିଜର ସମ୍ପର୍କୀୟମାନଙ୍କୁ। ସେମାନଙ୍କୁ ସମୟ ଦେବାକୁ, ସେମାନଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରନ୍ତି ଅନୁ। ଆପଣ ଜାଣନ୍ତି ଅନୁ ଛୋଟବେଳୁ ବହୁତ ଡିସିପ୍ଲିନ୍। ସେ ଘରର ସମସ୍ତ କାମ ନିଜେ କରନ୍ତି ବୋଲି କୁହନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୁଟିଂ ପାଇଁ ସେ ରହୁଥିବା ଜାଗାରେ ମଧ୍ୟ ନିଜ କାମ ନିଜେ କରିଛନ୍ତି। ରହୁଥିବା ଘରର ପରଦା ସିଲେଇ କରିବା, ଘର ସଫା କରିବା, ଝାଡ଼ୁ କରିବା ଭଳି କାର୍ଯ୍ୟ ଅନୁ ନିଜେ କରିଛନ୍ତି ବୋଲି କୁହନ୍ତି। ଏରସମାରେ ସୁଟିଂ ସମୟରେ ଯେହେତୁ ସେଠାରେ କୌଣସି ହୋଟେଲ କିମ୍ବା ଭଲ ଘର ମିଳିନଥିଲା, ଅନୁ ଏକ ଛୋଟ ଘରେ ରହି ଏସବୁ କାର୍ଯ୍ୟ କରୁଥିଲେ ବୋଲି କୁହନ୍ତି। ମୁଁ ହିରୋଇନ୍ ବୋଲି ନିଜକୁ କେବେ କହିନି କି ଭାବିନି, ଏକଥା କୁହନ୍ତି ଅନୁ। ଏଥିରୁ ସ୍ପଷ୍ଟ ହୁଏ ଅନୁ ଜଣେ ଭଦ୍ର ଓ ନମ୍ର ସ୍ୱଭାବର ମଣିଷ। ଅନୁଙ୍କର ଆଉ ଏକ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନିଶ୍ଚିତ। ଏତେ ସୁନ୍ଦର ଅଭିନୟ କରୁଥିବା ଅନୁ ପ୍ରତି ଫିଲ୍ମରେ ଅଭିନୟ ପରେ ନିଜର ଅଭିନୟକୁ ଦେଖନ୍ତି ଏବଂ କିଛି କିଛି ସ୍ଥାନରେ ଆହୁରି ଅଧିକ ଭଲ ସେ କରିପାରିଥାନ୍ତେ ବୋଲି ଭାବି ନିଜକୁ ନିଜେ ଚାପୁଡ଼ା ମାରନ୍ତି। ପ୍ରତି ଫିଲ୍ମରେ ସେ ଚେଷ୍ଟା କରନ୍ତି ପୂର୍ବ ଫିଲ୍ମଠାରୁ ଅଧିକ ଭଲ କରିବା ପାଇଁ। ଅନୁ ଚୌଧୁରୀଙ୍କର ଅଭିନୟ ମୋତେ ଖୁବ୍ ପସନ୍ଦ। ଆପଣ ତାଙ୍କୁ ପସନ୍ଦ କରୁଥିଲେ କମେଣ୍ଟରେ ଲେଖନ୍ତୁ। ସୁପରଷ୍ଟାର ସିଦ୍ଧାନ୍ତଙ୍କ ସହିତ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଅନୁ। ଦର୍ଶକ ମଧ୍ୟ ଏହି ଦୁଇ ଜଣଙ୍କ ଅଭିନୟକୁ ଖୁବ୍ ପସନ୍ଦ କରନ୍ତି। ସିଦ୍ଧାନ୍ତ ଖୁବ୍ ଭଲ ମଣିଷ ଏବଂ ଅଭିନୟ ସମୟରେ ବହୁ ସହଯୋଗ କରନ୍ତି ବୋଲି କୁହନ୍ତି ଅନୁ। ସୁନ୍ଦର ଓ ନିଖୁଣ ଅଭିନୟ ପାଇଁ ଅନୁଙ୍କୁ ମିଳିଛି ଅନେକ ପୁରସ୍କାର
ଓ ସମ୍ମାନ। 2001 ମସିହାରେ ଗାଁରେ ସିନ୍ଦୁର ଧାରେ ଲୁହ ପାଇଁ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। 2002 ମସିହାରେ ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ ପାଇଁ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। 2004 ମସିହାରେ ଓମ୍ ଶାନ୍ତି ଓମ୍ ପାଇଁ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। 2005 ମସିହାରେ ଶାଶୁଘର ଚାଲିଯିବି ଫିଲ୍ମ ପାଇଁ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼। 2006 କଥାନ୍ତର ଫିଲ୍ମ ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼। 2011 ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ନିର୍ମାଣ ଫିଲ୍ମ ପାଇଁ ପାଇଥିଲେ ଅନୁ। ଏତେ ସବୁ ପ୍ରତିଭାର ଅଧିକାରିଣୀ ଅନୁ କିନ୍ତୁ ଖୁବ୍ ସରଳ ଓ ସୁନ୍ଦର ହୃଦୟର ମଣିଷଟିଏ। ଦେଖିବା ପାଇଁ ଅନୁ ଖୁବ୍ ସୁନ୍ଦର, କିନ୍ତୁ ସୁନ୍ଦରତା ପାଇଁ ସେ ଗର୍ବ କରନ୍ତି ନାହିଁ। ଅନୁ କୁହନ୍ତି ମଣିଷ ହୃଦୟରୁ ସୁନ୍ଦର ହେବା ଉଚିତ। ତାଙ୍କ ସୁନ୍ଦରତା ପାଇଁ ସେ ଭଗବାନ ଓ ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ ଦିଅନ୍ତି। ଅନୁଙ୍କର ସୁନ୍ଦର ଅଭିନୟ ପାଇଁ ସେ କୋଟି କୋଟି ହୃଦୟରେ ରହିଛନ୍ତି ଏବଂ ରହିଥିବେ ମଧ୍ୟ। ତାଙ୍କର ଜୀବନ ସୁଖମୟ ହେଉ ଆମର କାମନା।